ମନର ଭାବନାକୁ ଖାଲି ଭାଷାରେ ପ୍ରକାଶ କଲେ ମଣିଷ ବୁଝେନି। ଅନେକ ସମୟରେ ମଣିଷ ମୋର ପଢ଼ିବେ ତା ମନର ଭାଷା। ମୁଁ ବୁଝୁଛି, ମୁଁ ବୁଝୁଛି ଶିକା, ତମେ ମୋ ଉପରେ ସନ୍ତୁଷ୍ଟ ନୁହଁ, ମୋ ସହିତ ଗୋଟେ ଛାତ ତଳେ ରହିବାକୁ ଚାହୁଁନ। ଏମିତିକି ଏମିତିକି ମୋ ଭଳି ଗୋଟେ କାଲକୁ ସ୍ୱାମୀ ବୋଲି ପରିଚୟ ଦେବାକୁ ତମକୁ ଲାଜ ଲାଗୁଛି। ହେଲେ ଥରେ ଚିନ୍ତା କଲ, ତମେ ଚାଲିଗଲା ପରେ ମୁଁ ବଞ୍ଚିବି କେମିତି? ମୁଁ ପରା ନିଜ ହାତରେ କପେ ଚା ତିଆରି କରି ଶିଖିଲି। ଷ୍ଟୁଡ଼ିଓକୁ ଗଲାବେଳୁ କୋଉ ଡ୍ରେସ୍ ପିନ୍ଧିବି ସେଇଟା ତମେ ଚଏସ୍ କର। ଦିଦି ଦାଢ଼ି ନ କାଟିଥିଲେ, ତମେ ପରା ନିଜ ହାତରେ ମୋ ଦାଢ଼ି କାଟିନିଅ। ତମେ ଆଉଥରେ ଚିନ୍ତା କର ଶିଖା, ତମେ ଚାଲିଗଲା ପରେ ମୁଁ ବଞ୍ଚିବି କେମିତି?